ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ଏଥର ରଜ ଭେଟିରେ ଆସୁଅଛି ଦୁଇଟି ଓଡ଼ିଆ ମୁଭି, ଯାହାର ଟାଇଟେଲ ହେଲା ଗୋଲମାଲ ଲଭ୍ ଏବଂ ତୁ ମୋ ଲଭ୍ ଷ୍ଟୋରୀ ଟୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ହଲିଉଡ଼ର ଜଣାଶୁଣା ନାୟକ ବାବୁସାନ ସେ ଅନେକ ଓଡ଼ିଆ ଫିଲ୍ମରେ ନଜର ଆସି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ବାବୁସାନ ପ୍ରାୟ ଅନେକ ନାୟିକାଙ୍କ ସହ ଅଭିନୟ କରିସାରିଛନ୍ତି, ତେବେ ପ୍ରଥମ ଥର ପାଇଁ ନାୟିକା ତମନ୍ନାଙ୍କ ସହ ନଜର ଆସୁଛନ୍ତି। ତମନ୍ନା ଏବଂ ବାବୁସାନ ଯେଉଁ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି ତାର ଟାଇଟେଲ ହେଲା ଗୋଲମାଲ ଲଭ୍। ସେପଟେ ସ୍ୱରାଜ ଏବଂ ଭୂମିକା ପୂର୍ବରୁ ଶିଶୁ କଳାକାର ଭାବେ ଅଭିନୟ କରି ଆସୁଛନ୍ତି। ଏହି ଦୁଇଟି ଯୋଡ଼ି ଆଗରୁ ତୁ ମୋ ଲଭ୍ ଷ୍ଟୋରୀ ଫିଲ୍ମରେ ନଜର ଆସି ଦର୍ଶକଙ୍କ ଆଗରେ ଲୋକପ୍ରିୟତା ହାସଲ କରିସାରିଛନ୍ତି। ବର୍ତ୍ତମାନ ଏହି ଯୋଡ଼ି ଯେଉଁ ଫିଲ୍ମରେ ନଜର ଆସୁଛନ୍ତି ତାହାର ଟାଇଟେଲ ହେଲା ତୁ ମୋ ଲଭ୍ ଷ୍ଟୋରୀ ଟୁ। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ବିଜୟ ମହାନ୍ତି, ପ୍ରଜ୍ଞା ଆଦି ଅନେକ କଳାକାରଙ୍କୁ ଦେଖିବାକୁ ପାଇପାରିବେ। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଗରିଆ। ବାବୁସାନ ପ୍ରଥମ ଥର ପାଇଁ ତମନ୍ନାଙ୍କ ସହ ଗୋଲମାଲ ଲଭ୍‌ରେ ନଜର ଆସୁଛନ୍ତି। ଏହି ଫିଲ୍ମରେ ଆକ୍ସନ, କମେଡ଼ି, ରୋମାଣ୍ଟିକ ଆଦି ଦେଖିବାକୁ ପାଇପାରିବେ। ତେବେ ଏହି ଯୋଡ଼ିକୁ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି ତାହା ଫିଲ୍ମଟି ରିଲିଜ୍ ପରେ ଜଣାପଡ଼ିବ। ଏହି ଫିଲ୍ମରେ ବାବୁସାନ ତମନ୍ନାଙ୍କ ସହ ସଲିଲ ମିତ୍ର, ତ୍ରିଭୁବନ ପଣ୍ଡା, ଇଲୁ ବାନାର୍ଜୀ ଆଦି ଅନେକ କଳାକାରଙ୍କୁ ଦେଖିବାକୁ ପାଇପାରିବେ। ଗୋଲମାଲ ଲଭ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଶୋକ ପତି। ବାବୁସାନ ତମନ୍ନା ଏବଂ ସ୍ୱରାଜ ଏବଂ ଭୂମିକା ଏହି ଦୁଇଟି ଯୋଡ଼ି ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ି ପସନ୍ଦ ଲାଗେ ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।